ଆଜ୍ଞା ଟିକେ ଶୀତ ଶୀତ ନାଗୁଛି, ମତେ ବି ନାଗୁଛି। ଏ କଥା କହିବାର କାରଣ କେଉଁ କହିଲେ ଆଜ୍ଞା, ଶୀତ ଦିନ ଯେତେ ଆଇଆର ତାଙ୍କେ ଆମେ ଖାଇ ପଡ଼ିଶା ଯୁଆଡ଼େ ଦେଖିବେ ଖାଲି ପୁରା ଟୁର୍ ଯିବାର ଆଉ ମାତ୍ର ପିକନିକ ଯିବାର, କିନ୍ତୁ ସେଇଟା ଆଗରୁ ଥିଲା ବୁଝିଲେ। ଆଗରୁ ପିଲାବେଳେ ଆକା ଥିଲା, ମୁଁ ବି ଏବେ ପିଲା ଅଛି, ଆଗରୁ ପିଲାବେଳେ ଥିଲା ନା ଟିକେ ମାନେ ଟିକେ ଶୀତ ଫିତ ପଡ଼ିଗଲେ ବାପାଙ୍କ ବାପା ପିକନିକ କୁଆଡ଼େ ଯିବା। ଏବେ ମୁଁ ଭାବୁଛି ବାପା ବାପା ଏର ଯୋଉ ଟିଭିରେ ଖାଲି ଯୋଉ ନ୍ୟୁଜ୍ ଗୁଡା ଆଉନି କି ଖାଲି ବିକ୍ଷୋଭ ଆଉ ଷ୍ଟ୍ରାଇକ୍ ଆଉ ରାସ୍ତା ଜାମ ଆଉ ଚାଲି ଚାଲି ଆସିବା ପଡ଼ି ପଡ଼ି ଯିବା ରଡ଼ି ପକେଇବା, ଏଇଟା ଆଜ୍ଞା ଏବେ ପୁରା ପିକନିକର ଟାଇମ୍ ଚାଲିଛି। ମାନେ ଶୀତ ଦିନ ଏଇଟାକୁ ସେମାନେ ବାଛନ୍ତି। କେଉଁଠି ଦେଖନ୍ତୁ ଡ୍ରାଇଭର ଭାଇ ମାନେ ରାସ୍ତାରେ ଶୋଇ ଶୋଇକି ଆଇଲେଣି, କେଉଁଠି ଟିଚର ମାନେ ତାଙ୍କ ଗାଁରେ ଯାଇକି ବିକ୍ଷୋଭ କଲେଣି, ଆହୁରି କେତେ ଲୋକମାନେ ଆସିକି ଷ୍ଟାଫ୍ ଆସିକି ସେ ଯୋଉ କ'ଣ ସେଇଟା ଭୁବନେଶ୍ୱରରେ କହୁଛନ୍ତି ମ PMG ଛକରେ ସେଠି ଷ୍ଟ୍ରାଇକ୍ କଲେଣି, କେତେବେଳେ ନେତା ମନ୍ତ୍ରୀମାନେ ଛିଡ଼ା ହେଇକି ନିଜର ପତାକା ଦେଖେଇ ତାଙ୍କ ଦାବି ପୂରଣ କଲେଣି, ଆଉ ଏମାନେ କାହିଁ ଛାଡ଼ିବେ। ଭାଉଜମାନେ ବି ହାଣ୍ଡି ଗରା ଧରିକି ତାଙ୍କେ ସୂତା ଟାଣି ଦେଇଛନ୍ତି, ଲକ୍ଷ୍ମଣ ରେଖା ତୋର ସେପଟ ମୋର ଏପଟ, ମୋର ଏପଟ ତୋର ସେପଟ, କିନ୍ତୁ ରାସ୍ତାରେ ତ ଲୋକ ଯିବେ ନା ଆଜ୍ଞା। ଏ ଚକର ଭିତରେ ଏ ସ୍କୁଲ ଯୋଉ ବଡ଼ ସ୍କୁଲରେ ନାହିଁ କି ଯୋଉ ପିଲାମାନେ ପାଠ ପଢୁଛନ୍ତି କଲେଜ ଯାଉଛନ୍ତି ତାଙ୍କେ ବି ବନ୍ଧା ପଡ଼ିଛନ୍ତି। ଭାଇ କି ଭିଡ଼ ଟୋଟାଲ ଉପରେ, ମୁଁ ଏକ ଫାର୍ଷ୍ଟ ଭାବିଲି କି ତାଙ୍କେ ଯୋଉ ଗାଁରେ ଯୋଉ ସବୁ ହାଣ୍ଡି ଗରା କାଖେଇକି ବଡ଼ ବଡ଼ ପୂଜା ପର୍ବ ହେଲେ ତାଙ୍କେ ପଣା ପାଣି ପିଇବାକୁ ଯିବାର, ମୁଁ ଆକା ସେଇଟା ଭାବିଲି, କିନ୍ତୁ ଏଠି ଅଲଗା, ଏଠି ସୂତା ଟଣା ହେଇକି ତମର ଏପଟ ମୋର ସେପଟ, ହେଲେ ସେପଟେ ପିଲା ଏପଟେ ମାଇକିଣା ପିଲା, କ'ଣ ଘଟଣା ଚାଲନ୍ ଦେଖିବା। ଆମେ ଆସି ଦୁଇ ମାସ ହେଲା ପାଣିର ବହୁତ ଅସୁବିଧା ହେଉଛୁ, ଘରେ ଘରେ ଏପଟୁ ଘରେ ଘରେ ସବୁ ପାଣି ପମ୍ପ ଲଗେଇ ନେଇ ଯାଉଛନ୍ତି, ଆମେ ଏପଟେ ଗାଁ ଭିତରେ ପାଣି ପାଇଁ ବହୁତ ହଇରାଣ ହେଉଛୁ, କିନ୍ତୁ ପାଣି ଗୋଟେ ଯୋଡ଼େ ଆସୁଛି ତାପରେ ଏଠୁ ପାଣି ବନ୍ଦ ହେଇଯାଉଛି, ଯୋଉ 200 ଲୋକ ଅଛନ୍ତି ପାଣି ଖାଇବା ପାଇଁ ସେମାନେ କୋଉଠୁ ଆଣିକି ଖାଇବେ, ପାଣିର ପ୍ରୋବ୍ଲେମ ଯୋଗୁଁ ଆମେ ଷ୍ଟ୍ରାଇକ୍ଟା କରିଛୁ। ଆଜି ଆମେ 8ଟାରୁ ଆସିକି ଏଠି ବସିଛୁ, କିନ୍ତୁ କୌଣସି ପ୍ରଶାସନ ବି ଯାଇକି ଆସିନାହାନ୍ତି କଥା ବୁଝିବା ପାଇଁ, କେବଳ ପୋଲିସ କେତେଜଣ ଆସିକି କଲେଜ ଛୁଆଙ୍କୁ ଛାଡ଼ିଦେବା ପାଇଁ କହିଲେ, ସେଥିଲାଗି ତାଙ୍କ କଲେଜ ଛୁଆଙ୍କୁ ଛାଡ଼ି ଦେଇକିନି ଏଠି ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ସବୁ ଗଳିକି ପଳେଇ ଯାଉଛନ୍ତି। ବନ୍ଧ ପୋଖରୀ ପାଣି ନାଇଁ ବା, ଏଇଟା ସେ ଟାଇମ୍ ପାଣି ଆଇବ ଆଉ ଯିବ, ହେଲେ ତମର ପ୍ରୋବ୍ଲେମଟା କୋଉଠି ମତେ ଜଣା ପଡ଼ୁନି। ଆଉ ଗୋଟେ ଭାଉଜ କହିଲେଣି ବା ନାଇଁ କିଛି, ଆମେ ମା ଦୁଇ 4 ମାସ ହେଲା ପାଣି ପାଉନୁ, ଆଉ ସବୁ ଘରେ ଘରେ ଟାଙ୍କି କରିକିନା ସବୁ ଘର ମାନଙ୍କୁ ନେଇ ଯାଉଛନ୍ତି, ଆଉ ଆମ ପାଖ ପାଣି କିଛି ଯାଉନି। ଯୋଉମାନଙ୍କର ଟ୍ୟାଙ୍କି ଅଛି ତାଙ୍କେ ଭରି ଭରିକି ରଖି ଦଉଛନ୍ତି, ତମର ବେଳକୁ ଜିରୋ। ବାବା ବାବା ବାବା, ଆରେ ତମେ ଘର ପାଖରେ ଯୋଉ ସରପଞ୍ଚ ଆଜ୍ଞା ରହୁଛନ୍ତି ତାଙ୍କୁ ଇନଫର୍ମ କରିଛ ନା କରନ ବା? ସରପଞ୍ଚକୁ ଜଣା ହେଇଛି ପାଣି ଆମେ ପାଉନୁ, ଆଉ ଆମର କିଛି ପାଣି ସୁବିଧା କର। ଆରେ ଆଉ କ'ଣ ସରପଞ୍ଚ ତାଙ୍କ ଘରୁ ବାଲ୍ଟିରେ ପାଣି ଆଣି ଗାଁରେ ବାଣ୍ଟିବେ ନା କ'ଣ? କାମ କରିବା କଥା, ତାଙ୍କେ ସରପଞ୍ଚ ହେଇଛନ୍ତି, କାମ ଯଦି କରୁନାହାନ୍ତି କ'ଣ ପାଇଁ ସରପଞ୍ଚ ହେଇଛନ୍ତି? ମତେ କିଛି ବୁଝା ପଡ଼ୁନି। ସରପଞ୍ଚ ବିଷୟରେ ନିଜେ ବି ଜାଣିଛି, ସରପଞ୍ଚ କାଇଁ କ'ଣ କହୁଛନ୍ତି କିଛି କହୁନାହାନ୍ତି, ସବୁ କଥା ହଁ କରିବୁ ସୁବିଧା ହଉ। ଆଜ୍ଞା, ଇଏ ହଉଛି ଢେଙ୍କାନାଳ ପର୍ଯ୍ୟଙ୍ଗ ବ୍ଲକର ଘଟଣା, ମାତ୍ର ଏଠି ମୁନ୍ଦେ ପାଣି ପାଇଁ ପୁରା ଗାଁ ସାରର ମାଇକିଣା ପିଲା କି ଅବସ୍ଥା ହଉଛନ୍ତି, ଯୋଉଥିପାଇଁ କି ମାତ୍ର ଆଜି ସେମାନେ ଲକ୍ଷ୍ମଣ ରେଖା ଟାଣିକି ନିଜର ହାଣ୍ଡି କୁଣ୍ଡେଇ ଧରିକି ରାସ୍ତାରେ ଛିଡ଼ା ହେବା ପାଇଁ କି ବାଧ୍ୟ ଆକା ହେଇଛନ୍ତି। ଆଜ୍ଞା, ସରକାର ଯେତେବେଳେ ବଡ଼ ବଡ଼ ଡେଙ୍ଗୁରା ପିଟୁଛନ୍ତି କି ଉପାନ୍ତ ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ଆମେ ବସୁଧା ଯୋଜନା କରୁଛୁ, ବସୁଧା ଯୋଜନା ଖାଲି କାଗଜ ପତ୍ରରେ କରୁଛନ୍ତି, ଆଉ ନିଜେ ୱାଟର ଫିଲ୍ଟର ଲଗେଇକି ନିଜେ ପାଣି ପିଇକି ରହୁଛନ୍ତି। ଲୋକମାନଙ୍କୁ ଭଲ ପାଣି ତ ଛାଡ଼, ଶୁଖିଲା ପାଣି ମାନେ ଏଇ ଯୋଉ ନର୍ମାଲ ପାଣି ବି ଆକା ମିଳୁନି, ଯୋଉଥିପାଇଁ କି ଏମାନେ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି। କିନ୍ତୁ ଏମାନଙ୍କୁ କେବେ ବସୁଧା ଯୋଜନାର ସୁବିଧା ମିଳିବ ସେ ମା ଗଙ୍ଗା ହିଁ ଜାଣନ୍ତି।